କବାଟା ଦେଇ ମା ଜୋରରେ ବୋଲିବୁ ଟିକେ ମାନେ ଥିରି ବୋଲିଲେ ଶୁଭୁନି ତୋ କଥା। ଶୋଇକିନି କାନ୍ଦିବି ଶୋଇଲାଟା ତ ଉଠିବ। ନା ମୁଁ ଇଏ କରିଦେବିନି ତୁ ଏମିତି କରିଦେଉଛି ମା ବସି ପଡୁନ ନହେଲେ। ମୁଁ ଶୋଇକିନି ଓ ମା ଜୋରେ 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 କ'ଣ କହିବି ରହ ଟିକେ ମୁଁ କହୁଛି କ'ଣ ଏ ଝିଅ ଯେତେବେଳେ ବାହାରିବେ ମୁଣ୍ଡ କୁଣ୍ଡେଇକିନି ଯିବେ ମୁଣ୍ଡ କୁଣ୍ଡେଇବେ ଶାଶୁଘରକୁ ଯିବେ କହିମି ଜୋରେ ଏ ପାଚି ଝଡ଼ି ଯାଏ ସିଜୁ ପତରଲୋ ମୋ ଖୁଡ଼ି ଯାଙ୍କ ଏ ଉଇ ଖାଇଯିବ କେଶ ମୋରଲୋ ମୋ ଖୁଡ଼ି ଏ ବରଷେ କେତେ କେଶ ଫିଟି ବନେଇଲୋ ମୋ ଖୁଡ଼ି ଏ 6 ମାସରେ ତେଲ ଭାଜି ବନେଇଲୋ ମୋ ଖୁଡ଼ି ଏ ତୁମେ ଯେତେବେଳେ ମୋ କେଶ ବାନ୍ଧଲୋ ମୋ ଖୁଡ଼ି ଏ ତାଟିଆରେ ତେଲ ଆଣିକି ଆସଲୋ ମୋ ଖୁଡ଼ି ଏ ମାଲୁଣି ବାନ୍ଧିବ ମୁଁ ମୁଣ୍ଡେ କେଶଲୋ ମୋ ଖୁଡ଼ି ଏ ତେଲ ନ ଆଣିବ ମୋରି ପାସଲୋ ମୋ ଖୁଡ଼ି ଏ ଏଣିକି ତେଣିକି ଚାହିଁ ବସେଇଲୋ ମୋ ଖୁଡ଼ି ଏଣିକି ତେଣିକି ଅନେଇଥିବଲୋ ମୋ ଖୁଡ଼ି ଇଆଡ଼େ ସାଡ଼େ ହେଇ ମୁହଁ ମୋଡ଼ିବଲୋ ମୋ ଖୁଡ଼ି ଏ ମୋ ମାତା ଯେତେବେଳେ କେଶ ଭିଡ଼ିବଲୋ ମୋ ଖୁଡ଼ି ଏ କ୍ଷୀର ପୋଡ଼ା ପଠା ନାଞ୍ଚ ବାଢ଼ିବଲୋ ମୋ ଖୁଡ଼ି ଏ ଛାଡ଼ି ଦିଅ ମୋର କେଶ ବାଳୁକୁଲୋ ମୋ ଖୁଡ଼ି ଏ ସାଙ୍ଗ ଡାକିଲେଣି ଜିମି ଖେଳୁକୁଲୋ ମୋ ଖୁଡ଼ି ଏ ସାଙ୍ଗ ଡାକିଲେଣି ଆତୁଡ଼ ହୋଇଲୋ।